ଅଲିମ୍ପିକ୍ ରେ ଭାରତକୁ ବଡ ଝଟକା। ଅଲିମ୍ପିକ୍ ରେ ବିନେଶ ଫୋଗାଟ ଅଯୋଗ୍ୟ ଘୋଷିତ ହୋଇଛନ୍ତି। କୃତିର ଫାଇନାଲ ମ୍ୟାଚ୍ ଖେଳି ପାରିବେ ନାହିଁ ବିନେଶ ଫୋଗାଟ। ଫାଇନାଲ ରେ ପହଞ୍ଚିବା ପରେ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଫୋଗାଟ। ଆଜି ଫାଇନାଲ ମ୍ୟାଚ୍ ଖେଳିଥାନ୍ତେ ବିନେଶ ଫୋଗାଟ। ବିନେଶ ଫୋଗାଟଙ୍କ ଓଜନ 50 କିଲୋଗ୍ରାମରୁ ଅଧିକ ବାହାରିଛି। ଅଧିକ ଓଜନ କାରଣରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବିନେଶ ଫୋଗାଟ। ଭାରତକୁ ଏବେ କୁସ୍ତିର ମେଡାଲ ମିଳିବ ନାହିଁ, ବିନା ମେଡାଲରେ ଫେରିବେ ବିନେଶ ଫୋଗାଟ। 50 କିଲୋ ବର୍ଗରେ କାହାରିକୁ ମିଳିବ ନାହିଁ ରୌପ୍ୟ ପଦକ। ଏହି ବର୍ଗରେ କେବଳ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ଦିଆଯିବ। ପୁଣି ଥରେ କହି ରଖୁଛୁ, ଅଲିମ୍ପିକ୍ରେ ଭାରତକୁ ବଡ଼ ଝଟକା। ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ଦୁଃଖଦ ହୋଇପାରେ ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କ ପାଇଁ। ଅଲିମ୍ପିକ୍ରେ ବିନେଶ ଫୋଗାଟ ଅଯୋଗ୍ୟ ଘୋଷିତ। କୁସ୍ତିର ଫାଇନାଲ ମ୍ୟାଚ୍ ଖେଳିପାରିବେ ନାହିଁ ବିନେଶ ଫୋଗାଟ। ଫାଇନାଲରେ ପହଞ୍ଚିବା ପରେ ଅଯୋଗ୍ୟ ଘୋଷିତ କରାଯାଇଛି ବିନେଶ ଫୋଗାଟଙ୍କୁ। ତାଙ୍କର ଓଜନ 50 କିଲୋଗ୍ରାମରୁ ଅଧିକ ହୋଇଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ବିନେଶ ଫୋଗାଟଙ୍କ ଓଜନ 50 କିଲୋଗ୍ରାମରୁ ଅଧିକ ହୋଇଥିଲା। ଅଧିକ ଓଜନ କାରଣରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବିନେଶ ଫୋଗାଟ। ଭାରତକୁ କୁସ୍ତିର ମେଡାଲ ମିଳିବ ନାହିଁ, ବିନା ମେଡାଲରେ ଫେରିବେ ବିନେଶ ଫୋଗାଟ। 50 କିଲୋ ବର୍ଗରେ କାହାରିକୁ ମିଳିବ ନାହିଁ ରୌପ୍ୟ ପଦକ। ଏହି ବର୍ଗରେ କେବଳ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ଦିଆଯିବ। ବ୍ରେକିଂ ନ୍ୟୁଜ୍, ଅଲିମ୍ପିକ୍ ବ୍ରେକିଂ ବଡ଼ ଖବର ଆସି ପହଞ୍ଚୁଛି। ଅଲିମ୍ପିକ୍ସରେ ଭାରତକୁ ଝଟକା। ବିନେଶ ଫୋଗାଟ ଅଯୋଗ୍ୟ ଘୋଷିତ। ବିନେଶ ଫୋଗାଟଙ୍କର ଓଜନ 50 କିଲୋଗ୍ରାମରୁ ଅଧିକ ହୋଇଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଆଜି କୁସ୍ତିରେ ଫାଇନାଲ ଖେଳିଥାନ୍ତେ ବିନେଶ ଫୋଗାଟ, କିନ୍ତୁ ଅଯୋଗ୍ୟ ଘୋଷିତ ହେବା ପରେ ନିରାଶ ହୋଇ ସେ ଭାରତକୁ ଖାଲି ହାତରେ ଫେରିବେ। 50 କିଲୋଗ୍ରାମ ବର୍ଗରେ ଆଉ କାହାରିକୁ ବି ମିଳିବ ନାହିଁ ମେଡାଲ। ଏହି ବର୍ଗରେ କେବଳ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ଦିଆଯିବ। ଅଲିମ୍ପିକ୍ରେ ଭାରତକୁ ବଡ଼ ଝଟକା। ଷ୍ଟାର ମହିଳା ରେସଲର ବିନେଶ ଫୋଗାଟ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ରେସଲିଂ ୱାର୍ଲଡ ଚାମ୍ପିଅନସିପ୍ରେ ସେ ମେଡାଲ ଜିତିଥିଲେ। ଅଲିମ୍ପିକ୍ରେ ବିନେଶ ଫୋଗାଟ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ତାଙ୍କର ଓଜନ 50 କିଲୋରୁ ଅଧିକ ହୋଇଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଗତକାଲି କୁସ୍ତିରେ ଭଲ ପ୍ରଦର୍ଶନ କରିଥିବା ସମୟରେ ଫାଇନାଲ ଖେଳିଥାନ୍ତେ ଫୋଗାଟ, ଏବଂ ଫାଇନାଲରେ ପଦକ ପକ୍କା କରିଥିଲେ ବୋଲି କୁହାଯାଉଥିଲା, କିନ୍ତୁ ତାଙ୍କର ଓଜନ ଅଧିକ ହେବାରୁ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଆମ ସହିତ କମଳାକାନ୍ତ ନାୟକ ମୋ ସହଯୋଗୀ ଯୋଡ଼ାଉଛନ୍ତି ଫୋନ୍ ଲାଇନ୍ରେ। କମଳାକାନ୍ତ, ଗୋଟେ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ଇଏ ଦୁଃଖଦ ଖବର, ଅଲିମ୍ପିକ୍ରେ ଭାରତକୁ ଝଟକା ମଧ୍ୟ ମିଳିଛି, ଫୋଗାଟକୁ ଅଯୋଗ୍ୟ ଘୋଷିତ କରାଯାଇଛି। ନିହାତି ରଶ୍ମି, ଦେଖନ୍ତୁ ପ୍ରତ୍ୟେକ ଭାରତ ପାଇଁ ଗୋଟେ ଦୁଃଖଦ ଖବର, ଏବଂ କ୍ୱେଶ୍ଚିନ୍ ବି ଉଠାଯାଉଛି ଯେ କିଭଳି ଭାବରେ ଯେତେବେଳେ ସେ ଫାଇନାଲରେ ପ୍ରବେଶ କରୁଛନ୍ତି, ତାପରେ କଥା ଉଠୁଛି ପାଖାପାଖି 100ରୁ 150 ଗ୍ରାମ ସେ ଅଧିକ ଓଜନ ହୋଇଛନ୍ତି, ଯାହା ତାଙ୍କର କ୍ୟାଟେଗୋରି ଥିଲା 50 କେଜି ଫ୍ରି ଷ୍ଟାଇଲରେ। ତେବେ ବର୍ତ୍ତମାନ ଏ କଥାକୁ ଉଠାଯାଉଛି, ତାକୁ ନେଇ ତ ପ୍ରଶ୍ନ ଆସୁଛି, କିନ୍ତୁ ଯେହେତୁ ଡିସ୍କ୍ୱାଲିଫାଏ କରାଯାଇ ସାରିଛନ୍ତି, ବର୍ତ୍ତମାନ ଭାରତୀୟ ଅଲିମ୍ପିକ୍ ସଂଘ ପକ୍ଷରୁ ରିକ୍ୱେଷ୍ଟ କରାଯାଇଛି ଯେ ତାଙ୍କର ପ୍ରାଇଭେସିକୁ ଧ୍ୟାନ ଦିଆଯାଉ, ଏବଂ ଅନ୍ୟ ଯେଉଁମାନେ ଭାରତୀୟ ଖେଳାଳି ମାନେ ରହିଛନ୍ତି ବର୍ତ୍ତମାନ ଅଲିମ୍ପିକ୍ସରେ, ତାଙ୍କର ଆଗକୁ ମୁକାବିଲା ରହିଛି, ତା ଉପରେ ଧ୍ୟାନ ଦେବା ପାଇଁ କୁହାଯାଇଛି। କିନ୍ତୁ ଗୋଟେ ବଡ ଝଟକା ପାଇପାରିବା, କାରଣ କାଲି ସେ ଯେଉଁଭଳି ଭାବରେ ରେସଲିଂ କରୁଥିଲେ, ଗୋଟିଏ ପରେ ଗୋଟିଏ ଚାମ୍ପିଅନ ମାନଙ୍କୁ ହରାଇ ଫାଇନାଲରେ ପ୍ରବେଶ କରିଥିଲେ, ଗୋଟିଏ ପଦକକୁ ମଧ୍ୟ ପକ୍କା କରିସାରିଥିଲେ, ହୁଏତ ଫାଇନାଲରେ ସ୍ୱର୍ଣ୍ଣ ପଦକ ମଧ୍ୟ ସେ ଜିତି ପାରିଥାନ୍ତେ, କିନ୍ତୁ ଗୋଟେ ବଡ ଝଟକା। ଏବଂ ଅଲିମ୍ପିକ୍ସର ଯାହା ରୁଲ୍ସ ରହିଛି, ଯାହା ଯେଉଁ ବର୍ଗରେ ଆପଣଙ୍କୁ ଖେଳିବାକୁ ରହିଥାଏ, ଅନେକ ସମୟରେ ଆପଣମାନେ ବି ଶୁଣିଥିବେ ଯେ ଗୋଟିଏ ବର୍ଗରୁ ଆଉ ଗୋଟିଏ ବର୍ଗକୁ ଯିବା ପାଇଁ ପ୍ଲେୟାର ମାନେ ମଧ୍ୟ ୱେଟ୍ ଲସ୍ କରିଥାନ୍ତି, ୱେଟ୍ ଗେନ୍ କରିଥାନ୍ତି, ଏଭଳି କଥା ଆମେ ଦେଖିଛେ। କିନ୍ତୁ ଯେତେବେଳେ ମାତ୍ର କିଛି ଗ୍ରାମ ପାଇଁ ଯେତେବେଳେ ତାଙ୍କୁ ବ୍ୟାନ୍ କରାଯାଉଛି, ଗୋଟେ ବଡ଼ ଝଟକା କେବଳ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ପଦକ ନିହାତି ଭାବରେ ଗୋଟେ କଥା, ଅନ୍ୟପଟେ ଖେଳାଳିଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡିପାରେ। ସେଇଥିପାଇଁ
ଭାରତୀୟ ଅଲମ୍ପିକ ସଂଘ ପକ୍ଷରୁ ରିକ୍ୱେଷ୍ଟ କରାଯାଇଛି ଯେ ଯେହେତୁ ଅନ୍ୟ ଖେଳାଳି ମାନେ ବି ରହିଛନ୍ତି ଯାହାଙ୍କର ମ୍ୟାଚ୍ ଆଗକୁ ରହିଛି ସେମାନଙ୍କଠୁ ବି ପଦକ ଆଶ ରହିଛି ତ ତା ଉପରେ ଧ୍ୟାନ ଦେବା ପାଇଁ କୁହାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଅଧିକ କିଛି ସ୍ପଷ୍ଟୀକରଣ ରଖାଯାଇନି ଭାରତୀୟ ଅଲମ୍ପିକ ସଂଘ ପକ୍ଷରୁ କିନ୍ତୁ ସୂଚନା ଦିଆଯାଇଛି ଯେ ଯାହା 100-150 ଗ୍ରାମ ଯାହା କୁହାଯାଉଛି ଅଧିକ ଓଜନ ରହିଥିଲା ଉପଘାତକର ସେଇଥିପାଇଁ ତାଙ୍କୁ ବ୍ୟାନ୍ କରାଯାଇଛି କିନ୍ତୁ ବଡ଼ ଝଟକା ଗୋଟେ ବଡ଼ ଆଶା ରହିଥିଲା ପଦକ ପାଇଁ ଅନ୍ୟପଟେ ଏଭଳି ଯେତେବେଳେ ଆଲିଗେସନ୍ ଲାଗେ ସେତେବେଳେ ନିହାତି ଖେଳାଳିଙ୍କ ମନ ଉପରେ ମନୋବଳ ଉପରେ ମଧ୍ୟ ପ୍ରଭାବ ପକାଏ କିନ୍ତୁ ଆଶା କରିବା ଯେ ଆଗକୁ ବି ଯେଉଁମାନଙ୍କର ମ୍ୟାଚ୍ ରହିଛି ସେମାନେ ଫୋକସ୍ ହେଇ ଖେଳିବେ କିନ୍ତୁ କୁସ୍ତିରୁ ଗୋଟେ ଖରାପ ଖବର ଅଛି ତେବେ କମଳାକାନ୍ତ ବିନା ପଦକରେ ବିନେଶ ଫୋଗାଟକୁ ଫେରିବା ପାଇଁ ପଡିବ ନିହାତି ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯଦି ଡିସ୍କ୍ୱାଲିଫାଇ ହେଉଛନ୍ତି ତେବେ ପଦକ ତାଙ୍କଠୁ ନିଆଯାଇପାରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ ଏ କଥା କିଛି ସ୍ପଷ୍ଟୀକରଣ ରଖାଯାଇନି କିନ୍ତୁ ଏହାର ସିଧାସିଧା ଅର୍ଥ ଯେ କମଳାକାନ୍ତ ମୁଖ୍ୟତଃ କେତୋଟି ବର୍ଗ ରହିଥାଏ କୁସ୍ତିରେ 50 କିଲୋ ବର୍ଗରେ କାହାରିକୁ ତ ରୌପ୍ୟ ମିଳିବ ନାହିଁ ବୋଲି କୁହାଯାଉଛି ଆଉ କିଛି ବର୍ଗ ରହିଛି କି ଯାହାଫଳରେ ଭାରତ ତରଫରୁ ପ୍ରତିଦ୍ୱନ୍ଦ୍ୱିତା କରାଯାଉଛି ଏବଂ କିଛି ଆଶା କରିପାରିବା ମେଡାଲ ପାଇଁ ନିହାତି ଆଶା କରିପାରିବା ଆହୁରି ବି 4 ଜଣ ଅଛନ୍ତି ରେସ୍ଲର ଆମର ଯେଉଁମାନେ କି ଆଗକୁ ରିଙ୍କୁ ଓହ୍ଲେଇବେ କିନ୍ତୁ ସେ ତ ପରର କଥା କିନ୍ତୁ ବର୍ତ୍ତମାନ ଯାହା ଝଟକା ଲାଗିଛି ଏବଂ ଆପଣ ଯେମିତି କହୁଛନ୍ତି ବିଭିନ୍ନ ବର୍ଗ ଥାଏ 50 କେଜି 71 କେଜି ଯେମିତି ବର୍ଗ ରହିଥାଏ କିନ୍ତୁ ସେହି କେଜି ଭିତରେ ଯଦି ଆପଣଙ୍କର ଓଜନ ଅଧିକ ରୁହେ ତେବେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦିଆଯାଏ କିନ୍ତୁ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେତେବେଳେ ସେ ଫାଇନାଲରେ ପ୍ରବେଶ କରୁଛନ୍ତି ତାପରେ ଏ କଥା ସାମ୍ନାକୁ ଆସୁଛି ଆଗକୁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ନିୟମ ଅନୁଯାୟୀ କ'ଣ କରାଯାଇପାରେ ବା କିଭଳି ଭାବରେ ଭାରତୀୟ ଅଲମ୍ପିକ ସଂଘ ପକ୍ଷରୁ ମଧ୍ୟ କ'ଣ ଆକ୍ସନ ନିଆଯାଉଛି ବର୍ତ୍ତମାନ ସୁଦ୍ଧା ପୁରାପୁରି ସ୍ପଷ୍ଟୀକରଣ ଆସିପାରୁନି କାରଣ ଆଗକୁ ଗେମ୍ ରହିଛି ଯାହା ଭାରତୀୟ ଅଲମ୍ପିକ ସଂଘ ପକ୍ଷରୁ ଯାହା ସୂଚନା ମିଳୁଛି କିନ୍ତୁ ଅଲମ୍ପିକ୍ସରୁ ଗୋଟେ ଖରାପ ଖବର ପ୍ୟାରିସ୍ ଅଲମ୍ପିକ୍ସ ଆଉ ଏକ ପଦକ ଆଶା ଯାହା ରହିଥିଲା ଭାରତୀୟଙ୍କ ପାଇଁ କୁସ୍ତି ରିଙ୍ଗରୁ କିନ୍ତୁ ତାକୁ ଗୋଟେ ବଡ଼ ଝଟକା ଲାଗିଛି ଟେକ୍ନିକାଲ କଥା ରହିଛି ଯେହେତୁ କିଛି ଗ୍ରାମର ମାତ୍ର ଅଧିକ ସେ ରହିଥିଲେ ତ ଏଭଳି କାହିଁକି ହେଲା ପୂର୍ବରୁ ଏଭଳି କଥା କାହିଁକି କୁହାଯାଇ ନଥିଲା ବର୍ତ୍ତମାନ କ'ଣ ପାଇଁ ଯଦି ଅଲମ୍ପିକ ଭାରତୀୟ ଅଲମ୍ପିକ ସଂଘ କଥା ବି କହିବା ଯଦି ତାଙ୍କୁ ବି ଏଥିପାଇଁ ଧ୍ୟାନ ଦେବାର ଆବଶ୍ୟକତା ଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି କିନ୍ତୁ କ୍ରୀଡ଼ା ପ୍ରେମୀ ହିସାବରେ ଅନେକ ଭାରତୀୟ ଆଜି କିନ୍ତୁ କମଳାକାନ୍ତ ଆମେ ଯଦି ଦେଖିବା ବିନେଶ ଫୋଗଟଙ୍କର ପ୍ରଦର୍ଶନ ଚମତ୍କାର ରହିଥିଲା ସେ ଯେତେବେଳେ ହରାଇଥିଲେ ୟୁକ୍ରେନର ପ୍ରତିଦ୍ୱନ୍ଦ୍ୱୀଙ୍କୁ ନିହାତି କାଲି ଯଦି ଦେଖିବା ଗୋଟିଏ ଦିନରେ 3ଟି ମ୍ୟାଚ୍ ସେ ଖେଳିଥିଲେ 3ଟି ବିଜୟୀ ହୋଇଥିଲେ ପ୍ରଥମ ଥର ସେ ଜାପାନର ଯେଉଁ ଖେଳାଳି କରିଥିଲେ ସେ ତା ପୂର୍ବରୁ ଗୋଟିଏ ବି ମ୍ୟାଚ୍ ହାରିନଥିଲେ 82ଟି ମ୍ୟାଚ୍ ଖେଳିଥିଲେ ଗୋଟିଏ ବି ମ୍ୟାଚ୍ ହାରିନଥିଲେ ଡିଫେଣ୍ଡିଂ ଚାମ୍ପିଅନ ରହିଥିଲେ 5-5 ଥରର ବିଶ୍ୱ ଚାମ୍ପିଅନ ରହିଥିଲେ ସେ 82ଟି ମ୍ୟାଚ୍ ଖେଳିଥିଲେ କିନ୍ତୁ ହାରିନଥିଲେ ଫୋଗାଟ କିନ୍ତୁ ତାଙ୍କୁ ପ୍ରଥମ ମ୍ୟାଚ୍ରେ ହରାଇଥିଲେ 2-0 ପଛୁଆ ଥାଇକି କମ୍ବ୍ୟାକ୍ କରିଥିଲେ 3-2 ମ୍ୟାଚ୍କୁ ଜିତି ନେଇଥିଲେ ତାପରେ ୟୁରୋପିଆନ ଚାମ୍ପିଅନ ଯିଏ ରହିଥିଲେ 2023ର ତାଙ୍କୁ ମଧ୍ୟ କଡ଼ା ଟକ୍କର ଦେଇ ହରାଇଥିଲେ ତା ପରବର୍ତ୍ତୀ ମ୍ୟାଚ୍ରେ କ୍ୟୁବାର ଯିଏ ପ୍ୟାନ୍ ଆମେରିକା ଚାମ୍ପିଅନ ରହିଛନ୍ତି ତାଙ୍କୁ ମଧ୍ୟ ପରାସ୍ତ କରିଥିଲେ ଗୋଟିଏ ଦିନରେ 3-3 ମ୍ୟାଚ୍ 3-3 ଯଦି କହିବା ଡିଫରେଣ୍ଟ ଚାମ୍ପିଅନ ରହିଥିଲେ ତାଙ୍କୁ କଡ଼ା ମୁକାବିଲା ସହିତ ହରାଇଥିଲେ ଆଶା ରହିଥିଲା ଫାଇନାଲରେ ଯେହେତୁ ପ୍ରବେଶ କରିଛନ୍ତି ପଦକ ପକ୍କା ରହିଛି ସ୍ୱର୍ଣ୍ଣ ପାଇଁ ଲଢ଼ିବେ କିନ୍ତୁ ଆଜି ଦୁଃଖଦ ଖବର ଆସୁଛି ଏବଂ ଟେକ୍ନିକାଲି କ'ଣ ରହିଛି ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେଇପାରିବ ଯେତେବେଳେ ଅଲମ୍ପିକ ସଂଘ କଥା କୁହନ୍ତୁ କମଳାକାନ୍ତ ଏଇ ଯୋଉ ଆଥଲେଟ ମାନଙ୍କ ପାଇଁ ନିଜର ଓଜନକୁ ମେଣ୍ଟେନ କରିବା କେତେ ଚ୍ୟାଲେଞ୍ଜିଂ ହୋଇଥାଏ ଆପଣ ଯେମିତି କହୁଥିଲେ ଯେ ମାତ୍ର 100-150 ଗ୍ରାମ ଅଧିକ ଓଜନ ହେବାରୁ ତାଙ୍କୁ ଡିସ୍କ୍ୱାଲିଫାଏ କରି ଦିଆଯାଇଛି ନିହାତି ଆପଣ ଯେମିତି କହୁଛନ୍ତି ଯେଉଁ ବର୍ଗରେ ରହିଥାଏ ଆପଣଙ୍କ ଓଜନ ତାରି ଭିତରେ ରହିବା ଆବଶ୍ୟକ ତେଣୁ ଅନେକ ସମୟରେ ଖେଳାଳି ଯଦି 71 ବର୍ଗରେ ଖେଳୁଛନ୍ତି ଯଦି ସେ ନିଜ ୱେଟକୁ କମେଇକି 50 କେଜି ଆଣିପାରିଲେ ତେବେ ସେ 50 କେଜି ବର୍ଗରେ ଖେଳିପାରିବେ ତ ନିଜର ଓଜନ ନିଜର ଷ୍ଟାମିନା ଏବଂ ଯଦି ଦେଖିବା ସେ କିଭଳି ଭାବରେ ଖେଳିବା ପାଇଁ ଚାହୁଁଛନ୍ତି ୱେଟ କମେଇକି ୱେଟ ଗେନ୍ କରିକି ତ ତାରି ଉପରେ ନିର୍ଭର କରିଥାଏ ଯେ ସେ କେଉଁ ବିଭାଗରେ ଖେଳିବା ପାଇଁ ଚାହୁଁଛନ୍ତି ତ ଏହାରି ଭିତରେ ସେଇଥିପାଇଁ ଯାହା କଡ଼ା ନିର୍ଦ୍ଦେଶ ରହିଛି ବା କଡ଼ା ରୁଲ୍ସ ରହିଛି ଅଲମ୍ପିକ୍ସର ବା ଯେକୌଣସି ବିଶ୍ୱ ଚାମ୍ପିଅନସିପ୍ରେ ଆପଣଙ୍କର ଓଜନ ସେଇ ବର୍ଗରେ ତାଠୁ ଅଧିକ ହେବା ହେଲେ ଆପଣ ବ୍ୟାନ୍ ହେଇପାରନ୍ତି ଏଭଳି ନିୟମ ରହିଛି କିନ୍ତୁ ବର୍ତ୍ତମାନ ଏତେ ଡେରିରେ କାହିଁକି ଏ କଥା କୁହାଗଲା ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି ଆଉ କିଛି ସମୟ ଭିତରେ ହୁଏତ ପୁରା ସ୍ପଷ୍ଟ କଥା ସାମ୍ନାକୁ ଆସିଯିବ ଯେ ପ୍ରକୃତରେ କ'ଣ ପାଇଁ ଯେତେବେଳେ ସେ ଫାଇନାଲରେ ପ୍ରବେଶ କରୁଛନ୍ତି ତାପରେ ଏ କଥା ଆସୁଛି ଏବଂ ଭାରତ ଅଲମ୍ପିକ ସଂଘ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ରଖାଯାଉଛି ବିନେଶ ଫୋଗାଟ କ'ଣ କହୁଛନ୍ତି ଆଗକୁ ତାକୁ ତା ଉପରେ ନଜର ହେବ ସମସ୍ତଙ୍କର ରଶ୍ମି
निश्चिंत आम जब देखा विनेश फोगाट प्रथम राउंड जिभली भाव से डिफेंडिंग करते डिफेंडिंग चंपियन को हर जापान चारि थर विश्व चंपियन सी थे हर से मैच भी जो मैंने देखी थे अवश्य बर्तमान झटका लगी समस्त की कितु प्रथम मैच कथा जमी आप पचारून्य पचार रही है मात्र किसी सेकेंड रही मैच रम बैक करते गोटे कमलाकांत चमत्कार प्रदर्शन रही भारत को गोटे प्रकार आशा सुनिश्चित होता स्वर्ण पदक निश्चित भाव मिल किंतु आशा धूलिसात हो सका सका समस्त क्रीड़ा प्रेमी गोटे अत्यंत दुखद खबर कहुपे जे विनेश फोगाट डिस्क्वालीफाए होती अत्यधिक ओजन 50 के जी मात्र 100 रु 150 ग्राम अधिक ओजन बढ़ी ओलंपिक्स ओलंपिक्स रु डिस्क्वालीफाए कर अयोग्य घोषित कर कुस्तीर फाइनल मैच खेली पारे ना विनेश फोगाट जहाँ बड़ खबर वर्तमान समय आसिकी पहुंचुची फाइनाल पहुंचा पर अयोग्य घोषित होती आज फाइनाल मैच खेली था विनेश फोगाट। विनेश फोगाट का ओजन 50 किलोग्राम रु अधिक बाहरी अधिक ओजन कारण अयोग्य घोषित होती विनेश फोगाट। भारत को एवं कुस्तीर कौन सी मेडाल मिलना बिना मेडाल फेरबे विनेश फोगाट 50 किलो वर्गरे कहारी को मिलना रौप्य पदक यही वर्ग में केवल स्वर्ण और ब्रोंज पदक दिजिव जदिओ आहरी चारिट वर्ग रही चारिट वर्ग में आहरी खेला रही प्रतिद्वंदी रही प्रदर्शन उपर समस्त नजर रही। सुरेश स्वाई आम सहित क्रीड़ा सांबादिक फोन लाइन में उपस्थित रहुचंती। श्रीजुक्त स्वाई आपणको स्वागत अर्गस न्यूज को। ये गोटे दुखद खबर आसी पहुंचुची ओलंपिक्स गेम रे विनेश फोगाट को डिस्क्वालीफाई होगा पड़ी। देखो निश्चित भाव एक दुखद खबर तो कहूँ निश्चित भाव एक मान मन खराब कला भाई खबर जहाँ भारतीय कृषि दल को आशा करना प्रपरली मैनेज करना जहाँकि आमको ये खबर आम गाला फाइनाल जाते उल्लसित आम गोटे गोल्ड की सिल्वर पाइन जाऊ संभावना मैं सृष्टि करते फाइनाल जाते हैं ओवर एड खबर जोटा कि टेक्निकल पार्ट मुझार नहीं कौन पाई पर आसला वेट आपको इवेंट र किंतु श्रीजुक्त स्वाई प्रत्येक स्तर रे ओजन मपा जाए था कि क्रीड़ाविद मानन कर जो भली भाबरे प्रति प्रति इवेंट रो पूर्वरु इकट्ठा करा जाय था एटा परे किंतु आसला एक खबर सेटा बारे मो पई अपेक्षा आसी मो तो पेरिस रे नहीं भुवनेश्वर रे आसी तो मो किंतु एबे भारतीय ओलंपिक ग्रुप तरफ रो कोन पदक्षेप निया जिबा उचित भारत तरफ रो कोन पदक्षेप निया जिबा उचित। धन्यवाद आपणकर समस्त सूचना पाई श्रीजुक्त स्वाई। निजर तृतीय ओलंपिक्स खेलुवा विनेश डिस्क्वालीफाए होती अयोग्य घोषित अधिक ओजन 50 किलोग्राम वर्गर अधिक ओजन विनेश फोगाट को डिस्क्वालीफाए कर जहाँफल भारत पर स्वर्ण पदक आशा धूलिसात हो। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।